ଗାଁରେ ଖେଳି ଯାଇଛି ଶୋକାକୁଳ ପରିବେଶ। ରୋଜଗାରିଆ ପୁଅକୁ ହରାଇ ବାହୁନି କାନ୍ଦୁଛି ପରିବାର। କୁଏତ ଅଗ୍ନିକାଣ୍ଡରେ 45 ଭାରତୀୟଙ୍କ ମୃତ୍ୟୁ ହେଲା। ସେ ଭିତରେ ଦୁଇ ଜଣ ଓଡ଼ିଆ ଥିଲେ। ଦୁଇ ଓଡ଼ିଆ କଟକ ତିଗିରିଆର ମହମ୍ମଦ ଜହୁର ଏବଂ ଗଞ୍ଜାମର ସନ୍ତୋଷ କୌଡ଼ ଅଗ୍ନିକାଣ୍ଡରେ ପ୍ରାଣ ହରାଇଲେ। ଆଜି ସକାଳେ ଭୁବନେଶ୍ୱର ବିମାନବନ୍ଦରରେ ମର ଶରୀର ପହଞ୍ଚିବା ପରେ ସେଠାରେ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ପରେ ଜନ୍ମମାଟି ଅଭିମୁଖେ ଯାଇଛି ମୃତଦେହ। ତିଗିରିଆ କରଟାପଲ୍ଲୀରୁ ସିଧାସଳଖ ସନ୍ତୋଷ ବାରିକ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଯେଉଁ ଦୁଃଖଦ ଘଟଣା, ଜନ୍ମ ମାଟିରେ ଓଡ଼ିଆଙ୍କ ମୃତଦେହ ପହଞ୍ଚିଛି, ଗାଁରେ ଶୋକାକୁଳ ପରିବେଶ, କିଭଳି ଭାବରେ ପରିବାର ଦୁଃଖକୁ ସାମ୍ନା କରୁଛି? ଦେଖନ୍ତୁ, ସ୍ମୃତି ଲଗ୍ନ ବର୍ତ୍ତମାନ ଜନ୍ମ ମାଟିରେ ପହଞ୍ଚିଛି। କୁଏତର ଯେଉଁ ଭୟାବହ ଅଗ୍ନିକାଣ୍ଡ ଘଟିଥିଲା ସେଥିରେ ତିଗିରିଆ ବ୍ଲକର ଯେଉଁ ରହିଛି କରଡ଼ାପଲ୍ଲୀ ଗ୍ରାମ, କରଡ଼ାପଲ୍ଲୀ ଗ୍ରାମର ମହମ୍ମଦ ଜୁହୁର ନାମକ ଯେଉଁ ବ୍ୟକ୍ତି କାମ କରୁଥିଲେ ଦୀର୍ଘ 2017 କାମ କରୁଥିଲେ ସେଇ କୁଏତ ସହରରେ, ତେବେ ଗତ ବୁଧବାର ଦିନ ଏକ ଭୟାବହ ଅଗ୍ନିକାଣ୍ଡରେ ତାଙ୍କର ମୃତ୍ୟୁବରଣ ଘଟିଛି। ତ ଗତ 4 ଦିନ ପରେ ବର୍ତ୍ତମାନ ଆସି ତାଙ୍କର ଯେଉଁ ମୃତ ଶରୀର ଜନ୍ମ ମାଟି କରଡ଼ାପଲ୍ଲୀରେ ପହଞ୍ଚିଛି। ଦେଖିପାରୁଥିବେ ଚିତ୍ର, ବର୍ତ୍ତମାନ ଇଏ ହେଉଛି ତାଙ୍କ ବାସଭବନ। ତାଙ୍କ ବାସଭବନରେ ତାଙ୍କର ପାର୍ଥିବ ଶରୀର ପହଞ୍ଚିବା ପରେ ବର୍ତ୍ତମାନ ତାଙ୍କର ଯେଉଁ ଅଛନ୍ତି ସମ୍ପର୍କୀୟ ବର୍ତ୍ତମାନ ତାଙ୍କର ଶେଷ ଦର୍ଶନ କରିବା ପାଇଁ ପହଞ୍ଚୁଛନ୍ତି ଏବଂ ତାଙ୍କର ଅପରାହ୍ନ 5ଟା ପରେ କବର ସ୍ଥାନରେ ତାଙ୍କର କବର ଦିଆଯିବ ବୋଲି ଯାହା ସୂଚନା ରହିଛି। ତ ଆମ ସହିତ ତାଙ୍କର ଅଛନ୍ତି ଜ୍ଞାତି ସମ୍ପର୍କୀୟ, ତାଙ୍କର ପ୍ରତିକ୍ରିୟା ନେବା କ'ଣ କହିବେ ଆଜି ଆପଣଙ୍କୁ? ନାଇଁ, ବର୍ତ୍ତମାନ ଯେଉଁଟାକି ଆମର ଆଜି ଦିଲ୍ଲୀରେ ତ ଆସି ଗତକାଲି ସନ୍ଧ୍ୟା ସମୟରୁ ଦିଲ୍ଲୀରେ ଆସି ପାର୍ଥିବ ଶରୀର ପହଞ୍ଚିଥିଲା, କିନ୍ତୁ ଯେଉଁଟାକି ଆମର ଫ୍ଲାଇଟ୍ର କିଛି ଅସୁବିଧା ହେତୁ ଆଜି ସକାଳ 9 ଘଣ୍ଟିକା ସମୟରେ ଆସି ଭୁବନେଶ୍ୱର ଏୟାରପୋର୍ଟରେ ଆମର ପହଞ୍ଚିଥିଲା। ତାପରେ ସେଠାରୁ ଆମର ଯେଉଁଟାକି ଆମ ଗ୍ରାମରେ ଆସି ବର୍ତ୍ତମାନ ଆସି ପାର୍ଥିବ ଶରୀର ପହଞ୍ଚିଛି। ସିଏ ଯିଏକି ଆମର 2017 ଆମର କୁଏତରେ ଯାଇକରି ସେଠି କାମ କରୁଥିଲେ, ଆଉ ଯେତେବେଳେ ଅଗ୍ନିକାଣ୍ଡ ଘଟିଥିଲା ତା'ର ଅଧଘଣ୍ଟା ପୂର୍ବରୁ ସେ ଆମର ସକାଳର ପ୍ରାର୍ଥନା ସାରି ଯାଇକରି ନିଜର ରୁମ୍ରେ ରେଷ୍ଟ ନେଉଥିଲେ। ସେହି ସମୟରେ ହଠାତ୍ ତଳୁ ଧୂଆଁ ବାହାରିଥିଲା। ସେହି ସମୟରେ ସିଏ ତାଙ୍କର ଆଖପାଖର ଯେତିକି ସେ ଯେଉଁ ଛତାଲା ବିଲ୍ଡିଂ ରହିଥିଲା ସେ ଛତାଲା ବିଲ୍ଡିଂରେ ପ୍ରାୟ ସବୁ ଇଏରେ ସିଏ ଯାଇ ମଧ୍ୟ ସମସ୍ତଙ୍କୁ ଉଠାଇଛି କି ଯେଉଁଟାକି ତଳ ଫ୍ଲୋର୍ରେ ନିଆଁ ଲାଗିଗଲା ଏବଂ ସିଏ ଅଲଗାମାନଙ୍କୁ ଉଠାଇଲା, ସମସ୍ତଙ୍କର ଜୀବନ ସେ ବଞ୍ଚେଇଛି ସେ ସମୟରେ। କିନ୍ତୁ ଭଗବାନଙ୍କର ଗୋଟିଏ ଏଭଳି ଇଏ କି ସିଏ ସମସ୍ତଙ୍କୁ ବଞ୍ଚେଇଲା କିନ୍ତୁ ସିଏ ବଞ୍ଚିପାରିଲା ନାହିଁ। ସିଏ ଯେଉଁଟାକି ନିଆଁର ଧ୍ୱଂସରେ ସେଠି ଭସ୍ମିତ ହୋଇଗଲା ଏବଂ ଶ୍ୱାସରୁଦ୍ଧ ହୋଇକରି ତା'ର ଜୀବନ ସେଠାରେ ଚାଲିଗଲା, ଯାହାଫଳରେ କି ଆମର ଟୋଟାଲ କରଡ଼ାପଲ୍ଲୀ ଏବଂ ତିଗିରିଆ ଅଞ୍ଚଳର ଟୋଟାଲ ଅଞ୍ଚଳରେ ବର୍ତ୍ତମାନ ଶୋକାକୁଳ ପରିବେଶ ବର୍ତ୍ତମାନ ସୃଷ୍ଟି ହୋଇଛି। ଏବଂ ତାଙ୍କର ଯେଉଁଟାକି ମୁଁ ତାଙ୍କର ସାନ ଭାଇ, ସିଏ ମୋର ଆମର ଯେଉଁଟାକି ସାନ ଭାଇ ହେବେ ଏବଂ ତାଙ୍କ ପରିବାର ଯେଉଁଟାକି ଆମ ତାଙ୍କ ପରିବାର ଏବଂ ଆମ ଗାଁ ଏଥିପ୍ରତି ପୁରା ମର୍ମାମହତ। ଏବଂ ତାଙ୍କର ଯେଉଁଟାକି 2 ବର୍ଷ ମ୍ୟାରେଜ୍ ହୋଇଥିଲା ଏବଂ ତାଙ୍କ ସ୍ତ୍ରୀ ବର୍ତ୍ତମାନ ମଧ୍ୟ 7 ମାସର ଗର୍ଭବତୀ ଅଛନ୍ତି, ତେଣୁକରି ବର୍ତ୍ତମାନ ଆମ ଗାଁରେ ପୁରା ଶୋକର ଛାୟା ଅଛି ଏବଂ ସରକାରଙ୍କ ପାଖରେ ମଧ୍ୟ ଆମର ଏତିକି ବିନମ୍ର ପ୍ରାର୍ଥନା କି ଯଦି ତାଙ୍କ ସ୍ତ୍ରୀଙ୍କୁ କିଛି ସାହାଯ୍ୟ ସହଯୋଗ କିଛି ଦେବେ ତେବେ ଆମେ ତାଙ୍କ ପାଖରେ ଚିରଋଣୀ ହୋଇ ରହିବୁ। ଧନ୍ୟବାଦ। ମାଟି ବର୍ତ୍ତମାନ ପୁଅକୁ ଝୁରୁଛି, ବହୁତ ବହୁତ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ।